ସାଙ୍ଗମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଝିଅମାନେ ପ୍ରଥମ ଥର ପେଲା ଖାଇଲେ ଛେପ ଲଗାଇ ପୁରେଇବାକୁ କାହିଁକି କହିଥାନ୍ତି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ଝିଅମାନେ ପ୍ରଥମ ଥର ପେଲା ଖାଇଲା ବେଳେ ଛେପ ଲଗାଇ ପୁରେଇବାକୁ କାହିଁକି କହିଥାନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଅଧିକ କଷ୍ଟ ନ ହେବା ପାଇଁ ଛେପ ଲଗାଇ ପୁରେଇବାକୁ କହିଥାନ୍ତି। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅମାନଙ୍କୁ କ'ଣ ଶୁଙ୍ଘାଇ ଦେଲେ ପେଲା ଖାଇବା ପାଇଁ କପଡ଼ା ଖୋଲନ୍ତି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ଝିଅମାନଙ୍କୁ କ'ଣ ଶୁଙ୍ଘାଇ ଦେଲେ ପେଲା ଖାଇବା ପାଇଁ କପଡ଼ା ଖୋଲନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଝିଅମାନଙ୍କୁ ଅଶ୍ୱଗନ୍ଧା ପତ୍ର ଶୁଙ୍ଘାଇ ଦେଲେ ଝିଅମାନେ ପେଲା ଖାଇବା ପାଇଁ କପଡ଼ା ଖୋଲନ୍ତି। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିବାହ ପରେ ଝିଅମାନେ କେଉଁ ମାସରେ ଅଧିକ ପେଲା ଖାଇବାକୁ ପସନ୍ଦ କରନ୍ତି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ବିବାହ ପରେ ଝିଅମାନେ କେଉଁ ମାସରେ ଅଧିକ ପେଲା ଖାଇବାକୁ ପସନ୍ଦ କରନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ବିବାହ ପରେ ଝିଅମାନେ ନଭେମ୍ବର ମାସରେ ଅଧିକ ପେଲା ଖାଇବାକୁ ପସନ୍ଦ କରନ୍ତି। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାଉଁଲି ଝିଅମାନଙ୍କୁ କେମିତି ପେଲିଲେ ତାଙ୍କ ଗୁମ୍ଫାରୁ ଜଲ୍ଦି ପାଣି ବାହାରିଯାଏ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ଗାଉଁଲି ଝିଅମାନଙ୍କୁ କେମିତି ପେଲିଲେ ତାଙ୍କ ଗୁମ୍ଫାରୁ ଜଲ୍ଦି ପାଣି ବାହାରିଯାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଗାଉଁଲି ଝିଅମାନଙ୍କୁ ଝଟକା ମାରି ପେଲିଲେ ତାଙ୍କ ଗୁମ୍ଫାରୁ ଜଲ୍ଦି ପାଣି ବାହାରିଯାଏ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁଆଁରୀ ଝିଅମାନଙ୍କୁ କେଉଁ ଜାଗାକୁ ନେଇ ପେଲିଲେ ତାଙ୍କୁ ମଜା ଆସିଥାଏ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। କୁଆଁରୀ ଝିଅମାନଙ୍କୁ କେଉଁ ଜାଗାକୁ ନେଇ ପେଲିଲେ ତାଙ୍କୁ ମଜା ଆସିଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର କୁଆଁରୀ ଝିଅମାନଙ୍କୁ ବାଥରୁମକୁ ନେଇ ପେଲିଲେ ତାଙ୍କୁ ମଜା ଆସିଥାଏ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପରିବା ମହିଳାମାନେ ଖାଇଲେ ତାଙ୍କ ଭଣ୍ଡା ଟାଇଟ୍ ହୋଇ ରହିଥାଏ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। କେଉଁ ପରିବା ମହିଳାମାନେ ଖାଇଲେ ତାଙ୍କ ଭଣ୍ଡା ଟାଇଟ୍ ହୋଇ ରହିଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଦେଶୀ ଅମୃତଭଣ୍ଡା ଖାଇଲେ ମହିଳାମାନଙ୍କ ଭଣ୍ଡା ଟାଇଟ୍ ହୋଇ ରହିଥାଏ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁଆଁରୀ ଝିଅମାନଙ୍କ ଭଣ୍ଡା କେତେ ବର୍ଷରୁ ବଡ଼ ହେବାକୁ ଲାଗିଥାଏ? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। କୁଆଁରୀ ଝିଅମାନଙ୍କ ଭଣ୍ଡା କେତେ ବର୍ଷରୁ ବଡ଼ ହେବାକୁ ଲାଗିଥାଏ? ସାଙ୍ଗମାନେ ଏହାର ସଠିକ୍ ଉତ୍ତର କୁଆଁରୀ ଝିଅମାନଙ୍କ ଭଣ୍ଡା 13 ବର୍ଷରୁ ବଡ଼ ହେବାକୁ ଲାଗିଥାଏ। ସାଙ୍ଗମାନେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁଅମାନେ ଝିଅମାନଙ୍କ ସହ କେମିତି କଥା ହେଲେ ଝିଅମାନେ ପେଲା ଖାଇବାକୁ ମନା କରନ୍ତି? ସାଙ୍ଗମାନେ ପ୍ରଶ୍ନଟିକୁ ଆଉଥରେ ପଢ଼ି ରଖୁଛି। ପୁଅମାନେ ଝିଅମାନଙ୍କ ସହ କେମିତି କଥା ହେଲେ ଝିଅମାନେ ପେଲା ଖାଇବା ପାଇଁ ମନା କରନ୍ତି? ସାଙ୍ଗମାନେ ଏହାର ସଠିକ୍ ଉତ୍ତର ରାଗିକି କଥା ହେଲେ ଝିଅମାନେ ପେଲା ଖାଇବା ପାଇଁ ମନା କରନ୍ତି। ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।